ଯୋଉ ନନ୍ଦନକାନନ ଯାଅ, ବିଭିନ୍ନ ପ୍ରକାର ପଶୁ ଦେଖିଛ, ହେଲା? କଣ କଣ ପଶୁ ଦେଖିଛ? ତମେ କେତେଟାର ନାଁ କହିବ, ତାପରେ ମୁଁ କେତେଟା ଜାଣିଛି ମୁଁ କହିବି, ହେଲା? ଆଚ୍ଛା, କହିଲୁ, ତୁ କଣ ଦେଖିଛୁ ନନ୍ଦନକାନନରେ? ଦେଖିଛି ଚିତାବାଘ, ବାଘ, ଆଉ ଦେଖିଛି ଯୋଉ ଭାଲୁ। କହ, କହ। ହରିଣ। ହରିଣ। ହରିଣକୁ ସେ ଖୋଲା ଛାଡ଼ି ଦେଇଥିଲେ। ନନ୍ଦନକାନନରେ ହରିଣକୁ ଖୋଲା ଛାଡ଼ିଦେଲେ, କାହିଁକିନା ହରିଣ ତୃଣଭୋଜୀ ପ୍ରାଣୀ, ସେ କାହାର କିଛି ବେଶୀ କ୍ଷତି କରିବନି, ହେଲା? ଆଉ ଦେଖିଥିଲି ଚଢେଇକୁ। କେତେ ପ୍ରକାରର ଚଢେଇ ଦେଖିଛୁ ନା? ଆଚ୍ଛା, ମାମୁନି କଣ ଦେଖିଛୁ କହିଲୁ? କୁମ୍ଭୀରକୁ ଦେଖିଥିଲି। ଆଉ ଭାଲୁକୁ ଦେଖିଥିଲି। କୁମ୍ଭୀର ଦେଖିଛୁ, ଭାଲୁ ଦେଖିଛୁ, ଆଉ କଣ ସିଂହ ଦେଖିଛୁ? ଦେଖିଥିଲି। ସିଂହ ଦେଖିଛୁ। ବାଘ ଦେଖିଥିଲି। ବାଘ ଦେଖିଛୁ, ଆଉ କଣ ଦେଖିଛୁ? ବାଘ କେତେ ପ୍ରକାରର ଦେଖିଛୁ? କେତେଟା ରଙ୍ଗର ବାଘ ଦେଖିଛୁ କହନି? ଚିତାବାଘ। ଗୋଟା। ଦିଟା, ଗୋଟେ ନା ହଳଦିଆ, ଗୋଟା କଣ? ଧଳା। ଧଳା ନା? ଗୋଟା ଚିତା, ଗୋଟା ବେଙ୍ଗଲୀ। ଆଚ୍ଛା, ତୁ କଣ ଦେଖିଛୁ କହନି ନନ୍ଦନକାନନରେ? କୁମ୍ଭୀର, ବାଘ, ସିଂହ, ଭାଲୁ ଭାଲୁ ତୁ ତ ରହୁଥିଲୁ ସେଇଠି, ତୁ କେତେ ଥର ଯାଇଛୁ କହ। କେତେ ଥର ଯାଇଛୁ? ଭାଲୁ। ବହୁତ ଥର ଯାଇଛୁ। ଆଉ କଣ ଦେଖିଛୁ କହ? ଜିରାଫ। ଜିରାଫ ଦେଖିଛୁ। କହିଲୁ, ନନ୍ଦନକାନନରେ ତୁ ଯେତେ ପଶୁ ଦେଖିଛୁ, ତା ଭିତରୁ ସବୁଠାରୁ ଡେଙ୍ଗା କିଏ? ଜିରାଫ, ଜିରାଫ। ଜିରାଫ ନା? ପୁରା ବହୁତ ବାଟ ପର୍ଯ୍ୟନ୍ତ ଡେଙ୍ଗା ଡେଙ୍ଗା ପାଇ। ସେ ତାଙ୍କ ପାଇଁ ପୁରା ହଜାର ହଜାର ଫୁଟର ଘର ହେଇଥାଏ। ହଜାର ହଜାର ଫୁଟର ଘର? ନାଇଁ, ଏତେ ନୁହଁ, କିନ୍ତୁ ସବୁ ପଶୁମାନଙ୍କ ମଧ୍ୟରେ ସେ କଣ? ଡେଙ୍ଗା। ଆଉ ଗୋଟେ ଅଷ୍ଟ୍ରିଚ, ଅଷ୍ଟ୍ରିଚ ବାର୍ଡ ଗୋଟେ ଦେଖିଛ? ଓଟ ପକ୍ଷୀ ଭଳିଆ। ଆଚ୍ଛା। ମୁଁ ଓଟ ଦେଖିଥିଲି। ଦେଖିଛ? ଆଉ ଗରିଲା ଦେଖିଛ? ଗରିଲା ନା, ଗରିଲା ଦେଖିନି। ଗରିଲା। ଆଉ ଡାଇନୋସର ତ ଏବେ ଦେଖିନ? ଡାଇନୋସର ଡାଇନୋସର ଦେଖିଛୁ। ପିକ୍ଚର ଦେଖିଛ ନା? ପିକ୍ଚର ମୁଁ ସତରେ ରିଅଲ ଡାଇନୋସର ତ ନାହିଁ ଆଉ। ଅଛି। ନାହିଁ। ଦେଖିଛୁ। ରିଅଲ ଡାଇନୋସର ନାହିଁ। ଫୋନରେ ଦେଖିଛୁ ନା? ପିକ୍ଚର ଦେଖିଛ ନନ୍ଦନକାନନରେ? ସତରେ ଦେଖିଛୁ। ତୁ କଣ ଦେଖିଛୁ କହ? ମୁଁ ଦେଖିଛି ବାଘ। କହ, କହ, କଣ ଦେଖିଛୁ? ବାଘ। ବାଘ, ସିଂହ, ହାତୀ ଆଉ ଆଉ ଘୋଡ଼ା। ଆଚ୍ଛା, ତମେ ଯୋଉ ଦେଖିଛ ବାଘ, ସିଂହ, ହାତୀ, ଘୋଡ଼ା, ହେଲା, ସେ ସବୁମାନଙ୍କ ଭିତରେ କିଛି ପଶୁ ଅଛନ୍ତି ଯୋଉମାନେ ମାଂସ ଖାଆନ୍ତି, କିଛି ପଶୁ ଅଛନ୍ତି। ଆଉ ଦେଖିଥିବ ଗଣ୍ଡା, ଗୋଟା ଗଣ୍ଡା କୁହନ୍ତି, ସେ କଣ କୋଉଠି ବୁଡିକି ରୁହେ? ପାଣି ଭିତରେ। ପାଣି। ପୁରା। ଆହୁରି ଦେଖିଛୁ ଜିନିଷ। କଣ କହିଲ ଦେଖିଛ? ରୋପ। ରୋପ ଦେଖିଛ ଯେ, ରୋପ ଟା କଣ ପଶୁ? ଆମେ ବା କହିଛୁ ପଶୁ କଣ ଦେଖିଛ, ହେଲା? କେତେ ପ୍ରକାର ପଶୁ ପକ୍ଷୀ ଆମେ ସେଠି ଦେଖିଛେ, ହେଲା? ତାହେଲେ ସେଠି ତମେ କଣ ଦେଖିଛ? ବାଘ, ସିଂହ, ଆଉ କଣ? ଭାଲୁ, ହରିଣ, ଓଟ, ଆଉ କଣ? ଜିରାଫ, ଆଉ କଣ ଦେଖିଛ? ବିଭିନ୍ନ ପ୍ରକାରର ସାପ ଦେଖିଛ।